ଭାଉଜ ମୋତେ ଭୁଲ ଲାଗିବା ଦରକାର ନାହିଁ, ଭୁଲ ମୁଁ କରିଛି। ଭାଉଜ ମୋତେ ମାରିବେନି ତ ଆଉ କିଏ ମାରିବ, କିନ୍ତୁ ଶୁଣ ନା ଭୁଲ କରିଛି, ଆଉ ଭୁଲଟା ସବୁବେଳେ ଭୁଲ। ଓକେ ଯାଅ ସିନେମା, ତୁମେ ଅର୍ମାନଙ୍କୁ ସାରି କହିଦିଅ, ଆରେ ତମେ ତମ ସ୍ୱାମୀ କଥା ରଖିବନି, ଯାଅ ତମେ ତମ ବଡ଼ ପଣୀ ତାକୁ ଭୁଲ ମାଗିଦିଅ, ଯାଅ ସିନେମା ଯାଅ। ସରି ସୁନ୍ଦରୀ ବାବୁ, ଭଗବାନଙ୍କୁ କେହି କେବେ ଦେଖିନାହାନ୍ତି, ମୋତେ ଯଦି କେହି କେବେ ପଚାରେ ତାହେଲେ ମୁଁ କହିବି ମୋ ନିଜ ଆଖିରେ ମୋ ଭଗବାନଙ୍କୁ ଦେଖୁଛି, ସ୍ୱୟଂ ରାମଚନ୍ଦ୍ର ମୋ ଆଖି ଆଗରେ ଛିଡ଼ା ହେଇଛନ୍ତି। ବାବୁ ମନ୍ଦିର ଯାଇ ଭୋଗରାଗ ପୂଜାର୍ଚ୍ଚନା କରିବା ଅପେକ୍ଷା ତମ ପାଦ ଛୁଇଁଲେ ମୋ ଜୀବନଟା ଧନ୍ୟ ହେଇଯିବ, ବାବୁ ମୋ ଜୀବନଟା ପୁରା ଧନ୍ୟ ହେଇଯିବ। ତୁ ଏ କ'ଣ କହୁଛୁ, ଶୁଣ, ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି, ତେଣୁ କାହାକୁ ଛୋଟ ହବ ଆଦୌ ଉଚିତ ନୁହେଁ। ଓକେ ଏ ଶୁଣେ ନା, ମୋତେ ଭାରି ଭୋକ ଲାଗିଲାଣି, ଚାଲ କ'ଣ ଦିନେ ଖାଇବାକୁ ଦେବ। ଶୁଣ, ଆଜି ଆମେ ଦୁଇ ଭାଇ ଏକାଠି ବସି ସାଙ୍ଗ ହେଇ ଖାଇବୁ, ହେଲା? ଏ ପାଗଳା ଆଜି ବା, ଆରେ ଆସ। ଅନ୍ୟ କେହି ଜୁଆ ଖେଳି ଉଡେଇ ଦେଇଛି।